Ah dia sibuk ya perko dulu. B for C for C for kono. Nana. Ah C for kono. Kono. C for kono. Cat. Ah meow cat. ତାରେ ବେବା ସେଥିରେ ମୁଁ ଦେଖେଇ ଦେଉଛି ସେଥିରେ ମନେ ରଖି ସବୁବେଳେ କହୁଛି ଆଉ ଗୋଟେ ଦୁଷ୍ଟ ଆସିଲାଣି କବାଡ ବାଡ଼ୁଛି ବାଡ଼ୁଛି କ'ଣ ହେଲା ଆଦି ସାରେ ଆଦି ସାରେ କାମ ଧନ୍ଦା କିଛି ନାହିଁ ସ୍କୁଲରୁ ଆସିବି ଦୌଡ଼ିବି ରିଷି ପାଖକୁ କାକା ନୁହଁ ଫିସ୍ ହଁ ଫିସ୍ ବବି ଆଦି କ'ଣ କରୁଛ କ'ଣ କରିବା ସଫା ସଫି କରୁଛି ଆଉ ରୋହନ ଟିକେ ବସିକି ପାଠ ପଢୁଛି ରୋହନ ଟିକେ କହ ଆଜ୍ଞା ତୁ କୁଆଡ଼େ ଆସିଲୁ ମୁଁ ଆସିଥିଲି ରିଷି ପାଖକୁ ଖେଳିବାକୁ ଭିଡ଼ିଓ କରିବି ଭିଡ଼ିଓ କରିବାକୁ କହିଥିଲି କ'ଣ ହେଲା କି କେଉଁ ଭିଡ଼ିଓ କରିବା ନ ନଟିଆ ଟଟିଆ ପିଲା ହଁ ତମେ ଶୀଘ୍ର କାମ କରୁନ ଦୁଇ ଦିଦି ଆସିବେ ଆଜି ସନ୍ଧ୍ୟାବେଳେ କରିବା ହଁ ମୋବାଇଲ କ'ଣ କରିଦେ ଆଜ୍ଞା ଏଠି ସବସ୍କ୍ରାଇବ କରନ୍ତୁ ଯିଏ ଯଦି କାମ କରୁଛନ୍ତି କମେଣ୍ଟ ବକ୍ସରେ ଲେଖି ଦେଉଛୁ କାମ କରନ୍ତୁ ଏ ହୁଇସିଲି ଦେଖନ୍ତୁ ଫ୍ରେଣ୍ଡସ ହୁଇସିଲି ତା ସାଙ୍ଗରେ ଯୋଗ ଅଛି ଦେଖନ୍ତୁ କିଛି ବେବି ଆଣ୍ଟି ବାହୁଡ଼ା ହେଇଗଲେଣି ହୁଇସିଲି ବତେଇକି ବସୁ କମେଣ୍ଟ ବକ୍ସରେ ଜଣାନ୍ତୁ ତାର ଯଦି ଇଏ ପଡ଼ିବ ଖେଳନା ଖେଳନା ଇଏ ବାସ୍କେଟରେ ସେ ବବି ଆଣ୍ଟିକୁ କହ କମେଣ୍ଟ ବକ୍ସରେ ସବସ୍କ୍ରାଇବ ପ୍ଲିଜ ଟାଟା କରୁନ ଟାଟା କରୁନ ଟାଟା କରୁନ ହେଇଗଲା ମୋର ତ ଯିବା ଛାତ ଉପରକୁ ପୁଣି ଏଠି ଘରେ ପିଲ ଗୁଡ଼ା ଥିଲା ପକେଇଗୁଡ଼ା ବି ନେଇକି ଖରାରେ ଟିକେ ପକେଇଦେବି କାହିଁକିନା ଆମେ ରୋହନ ବେଳେବେଳେ ଶୁଶୁ କରୁଛି ଗ୍ୟାସ୍ ହେଉଛି ଯେ ତାକୁ ନେଇକି ଖରାରେ ପକେଇଦେବି ଟିକେ ଚାଲନ୍ତୁ ଯିବା ଛାତ ଉପରକୁ ଏତେବେଳେ ପୁଣି ଉଠିକି ଯିବାକୁ ପଡ଼ିବ ମାଲୁ ଲାଷ୍ଟକୁ ଧରିଦେଲି ଆଦିକି ମୁଁ ନେଇପାରିଲିନି ଆଦି ଯାଉଛି ଉପରକୁ ଉପମା ଏତେ ବାଟ ସେଇଠି ତଳକୁ ଆସିଲା ବେଳକୁ ଗଣିକି ଯିବି ଗଲା ବେଳକୁ ଆଉ ଏଇଟା ହେଉଛି ରୋହନର ଆଉ ଗୋଟେ ମାମା ଘର କାହିଁକିନା ରୋହନ ଏଠି ସବୁବେଳେ ରୁହେ ଆସିକି ଦେଖନ୍ତୁ ମୋ ପୁଅ କିନ୍ତୁ ଜନ୍ମ କରିଛି ମୁଁ କିନ୍ତୁ ପାଳିତ ମାଆ ମାନେ ଦେଖନ୍ତୁ ପାଳନ କରୁଛନ୍ତି ସେମାନେ ଆଜ୍ଞା ଆଜି ଭାତ ଶାଗ ଖରଟା ଆରେ ଶାଗ ଯୋଉ ଇଏ ତୁ ପକେଇଦେଲୁ ଅସୁନା ଯୋଉ ଶାଗ ସୋରିଷ ଦେଇକି ରହିଛି ହାତି ହାତି କି କଷ୍ଟ ଛାତ ଉପରେ ଆଉ ଜାଗା ନାହିଁ ଅଛି ଅଛି ଜାଗା ଅଛି ତୁ ପକେଇଦେଲୁ ତଳେ ପ୍ରାୟ ଶୁଖେଇ ଦେଇଛନ୍ତି ଏଇଟା କ'ଣ ମେଘୁଆ ହେଇଛି କ'ଣ ଗୋଟେ ମେଘ ପାଗ ଦେଇଛି ବର୍ଷା ହବ ଦେଉ ଆରେ ଦୁର୍ଗା ପୂଜା ଭସାଣି ତ କେବେଠୁ ଗଲାଣି ତିନି ଚାରି ଦିନ ହେଲାଣି ତୁ ସେ ଭସାଣି କଥା କ'ଣ କହୁଛୁ ଇଚ୍ଛା ହେଲାନି ମୁଁ ନାଚୁଛି ଗୋଟେ ଡିଜେ ତମେ ଦେଖିଲ ଆଜି ତୁ ନାଚୁ ହଁ ଦେଖିଛି ଯେମିତି ପଠେଇଛି ପରା ପିଲା ମେଘୁଆ ପ୍ରାୟ କରିଛି ସବୁଆଡ଼େ ମେଘୁଆ କରିଛି ଆଉ ଏଇଠି ଦେଖାଯାଉଛି ଧଉଳି ମେଘୁଆ କରିଦେଇଛି କିନ୍ତୁ ସନ୍ଧ୍ୟାବେଳେ ପୁରା ଦେଖାଯାଏ ଧଉଳିଟା ଏଇ ମହୁମାଛି କ'ଣ ଇଏ କରିଦେଲେ ମହୁମାଛି ଗୋଟେ ଇଏ କରିଦେଲେ ନା କାଟିଦେଲେ ମହୁମାଛି ଗୋଟେ ବସ୍ତା ଉପରେ ହେଇଥିଲା କାଟିଦେଲେ ଆଉ ଗୋଟେ ଏଇଠି ଗୋଟେ ବସ୍ତା ଦେଖନ୍ତୁ କେତେ ବଡ଼ଟେ ହେଇଛି ଆଉ ସେଇଟା ସେପଟଟା ରୋଡ଼ଟା ଟିକେ ଲାଗିଛି ଆଉ ତୁଣିଛୁ ନା ଦେଖନ୍ତୁ ସେପଟଟା ରୋଡ଼ଟା ଏଇଠି ତ ଜାଣିଛନ୍ତି ଲିଙ୍ଗରାଜ ମନ୍ଦିର ଆଉ ଇଏ ତ ଆଦି ଆଉ ଜାଣିଛନ୍ତି ଆଉ ନାଲି ଆମ୍ବ ଆଉ ସତ ଆରେ ଆର ବାଲ୍ଟିଟା ଆଣିଲେ ଦି ଆର ବାଲ୍ଟିରେ ଥୁଆ ଯିବୁ ଆଣ ଆଉ କୁଲି ନମ୍ବର ୱାନ୍ ଆଣ୍ଟିକି ଟିକେ ହେଲ୍ପ କରିଦେଉଛୁ କୁଲି ନମ୍ବର ୱାନ୍ ଧୀରେ ଧୀରେ ପଡ଼ିବ ଆରେ ତୋ ମାମା କ'ଣ ରୋଷେଇ କରୁଛି କି ଏତେ ବାସ୍ନା ହେଉଛି ଆରେ ହେ ସେଇଥିଲାଗି ଆଉ ଆମର କାଲି ହେଇଥିଲା ଆଳୁ କଷା
କ'ଣ ଏମିତି ବାସ୍ନା ହେଉଛି ମହକୁଛି ମାନେ ମିକ୍ସ ତରକାରୀ ମିକ୍ସ ତରକାରୀ ଆମ ଆଦି କୋଉ କ୍ଲାସ୍ ପଢୁଛୁ ଟୁ ପଢୁଛୁ ଆଇଲୁ ଏଠି ଆଇଲୁ ଆଦି ଆଦି କୋଉ କ୍ଲାସ୍ ପଢୁଛୁ ଟୁ ଟିକେ ଆପଲ୍ ସ୍ପେଲିଂ କଲୁ ଟୁ କ୍ଲାସ୍ ପଢୁଛି ଆପଲ୍ ସ୍ପେଲିଂ କଲେ କରିବାକୁ ଆସୁନି କିନ୍ତୁ ରୋହନକୁ ପଚାରିଲେ ଆସିବ ଏ ଫର୍ ଆପଲ୍ ବି ଫର୍ ବଲ୍ ସିଏ କହୁଛି ଏପଟେ ଲୁଚିଲାଟି ଦେଖନ୍ତୁ ସ୍ପେଲିଂରେ ସିଏ ଯେଉଁ ତୋ ବୟସ ହେଲା ବେଳକୁ ସବୁ ଶିଖି ଯାଇଥିବ ତୁ ଆଗ କହ ଇଏସ୍ ଇଏସ୍ ସ୍ପେଲିଂ କହ ଇଏସ୍ ସ୍ପେଲିଂ କହ ଆଉ ଟୁ କ୍ଲାସ୍ ଅନୁସାରେ ଗଧ ମାନେ ୟୁ ହେଲାଣି ଆଉ ଇଏ ଆପଲ୍ ଜାଣିଛୁ ତ କହୁନୁ କବି ମ୍ୟାଙ୍ଗୋ ମ୍ୟାଙ୍ଗୋ ସ୍ପେଲିଂ କଲୁ ମ୍ୟାଙ୍ଗୋ ଏବେ ସେଠି କେତେଟା ଅକ୍ଷର ଆଦି ଏବେ ସେଠି କେତେଟା ଅକ୍ଷର ଦଶଟା ଏବେ ସେଠି ଦଶଟା ଅକ୍ଷର ଆଦି କହୁନୁ ଏବେ ସେଠି କେତେଟା ଅକ୍ଷର ଦେଖନ୍ତୁ କେଉଁଠି ଆସି ଲୁଚିଛି ପାଠ କଥା ପଢ଼ିଲା ବେଳେ କେଉଁଠି ଆସି ଲୁଚିଛି ଆଦି ଏବେ ସେଠି କେତେଟା ଅକ୍ଷର କହୁନୁ ଏବେ ସେଠି କେତେଟା ଅକ୍ଷର ଦୁଇଟା ଏବେ ସେଠି ଦୁଇଟା ଅକ୍ଷର ଏବେ ସେଠି ଟୋଟାଲ୍ କେତେଟା ଅକ୍ଷର ଜେଡ୍ ଯାଏ କେତେଟା ଅକ୍ଷର କେତେଟା ବାଡ଼ କହୁନୁ କିଛି ହସିବନି ମୁଁ ଏତେ ପାଠ କରୁନି ମୁଁ କାଲି ପ୍ରୋଜେକ୍ଟଟା କରିକି ନେଇକି ଯିବି ପୁରା ଫୁଲ୍ ହେଇଯିବି ଦେଖନ୍ତୁ ତମ ମୁଣ୍ଡିକୁ ଗଧ ବୋଲି ଗୋଟେ କ୍ଲାସ୍ ହେଇଗଲା କ'ଣ ସ୍କୁଲ୍ ତ ଟୋଟାଲି ନଥିଲା ସେତେବେଳେ ସ୍କୁଲ୍ ନଥିଲା କ'ଣ ଟାଇମ୍ କରିଦେବି ସ୍କୁଲ୍ ନଥିଲା ନା ହ୍ୟାଲୋ ସୂର୍ଯ୍ୟ ଦର୍ଶନ କରିବି ଫ୍ରେଣ୍ଡ ନୂଆ ସୂର୍ଯ୍ୟ ଦର୍ଶନ ଦେଖିଲ ସୂର୍ଯ୍ୟ ଦର୍ଶନ ଆମର ଚନ୍ଦ୍ରୟାନ ଥ୍ରୀ ଆଉ ଗୋଟେ ଉଲା ତା ନାଁ କ'ଣ ଥିଲା କହିଲ ସେ ରକେଟ ନାଁ କ'ଣ ଦିଆହେଇଥିଲା କହୁନ ହ୍ୟାଲୋ ଫ୍ରେଣ୍ଡସ୍ ଟିକେ ମୁଁ ଛୋଟ ଟୋପି ଉଠେଇ ଦେଉଛି ସ୍କୁଲ୍ ଟୋପି ହେଲା ମୋର ସେଇଯୋଗୁଁ ମୁଁ ଟିକେ ଆଉ ଗୋଟେ ପରେ ଭିଡ଼ିଓ କରିବି ସେଇଯୋଗୁଁ ଟିକେ ଦୟା କରୁଛି ହେଲା ମୋର ଡାଲମା ବସେଇଦେବି ତାର ତା ପ୍ରେସର ତାର କୁନି ପ୍ରେସର ଦେଖନ୍ତୁ ତା କୁନି ପ୍ରେସରରେ ତାର ଡାଲମାଟା ବସେଇଦେବି ଏଠି ମୁଁ କାଟିକି ତାପରେ ରଖିଦେଇଛି ଭଣ୍ଡା କଦଳୀ ଆଉ ଗାଜର ଆଳୁ ତାପରେ ହରଡ଼ ଡାଲି ଟିକେ ପକେଇକି ତାକୁ କରିଦେବି ତାର ହରଡ଼ ଡାଲି ସବୁ ପରିବା ତାପରେ ପକେଇଦେବି କତୁରି ଯାଉ ଭାବୁଛି ଏକାଥରକି ଏଇ ପ୍ରେସର୍ରେ ଏକାଥରକି ତାକୁ ବସେଇଦେବି କି ଅନ୍ୟମନସ୍କ ହେଇକି ସିଡ଼ିରୁ ପଳାଇ ଆସିଲି ଆଉ ଦେଖିପାରିଲିନି କେତେଟା ସିଡ଼ି ଆଉ କେତେବେଳେ ଦେଖେଇବି 120 ନା କେତେଟା ସିଡ଼ି ମାନେ ଯିବା ଆସିବା ବୋଧେ କ'ଣ ନାଇଁ 160 ନା 100 କେତେଟା ଯିବା ଆସିବା 160 ତ ଚାଲନ୍ତୁ ତା'ର ଏକାଥରେ ଫୁଟେଇ ଦେବି ତା ପାଇଁ ଟିକେ ଅଧିକ କାଟି ହେଇଗଲା ଆମେ ସବୁ ଟିକେ ଟିକେ ଖାଇଦେବୁ କିନ୍ତୁ ଅଧିକ ଟିକେ କାଟି ହେଇଗଲା ଛୋଟ ଛୁଆ ଏତିକି ଟିକେ ଖାଉଛି ନେଇ ଜ୍ୱର ଥଣ୍ଡା ଯେ କାଶ କୁହନ୍ତୁନି ଏତେ ଜୋରରେ ଧର ପାଣି ପିଇବୁ କି ଦଉଛି ଦଉଛି ଲୋ ଛୁଆଟାକୁ ଥଣ୍ଡା ଜ୍ୱର କାଶ 4-5 ହେଲା ଲାଗି ରହିଲାଣି ଜମା କମୁନି ସବୁ କମିଯାଉ ଜଲ୍ଦି ଆପଣମାନେ ଟିକେ ଠାକୁରଙ୍କୁ ଡାକୁଛନ୍ତି ପୁରା କିନ୍ତୁ ଦେହଟା ଜଲ୍ଦି ଭଲ ହେଇଯିବ ଜମା କିଛି ଖାଉନି 5-6 ହେଲା କିଛି ଖାଉନି ପୁରା ଦେଖନ୍ତୁ କିନ୍ତୁ ଝଡ଼ିକି କେମିତି ଦେଖାଗଲାଣି ପଚପଟଣ ପକେଇଦେଲି କାହିଁକି ପଚପଟଣ ଫୁଟେଇଲେ ହିଁ ମୋ ପୁଅ ଖାଏ ପିଲା ଯେମିତି ଛୋଟଣ ଝିଅଟା ଫୁଟଣ ବାଛିକି ଇଏ କରିବ କିନ୍ତୁ ମୋ ପୁଅ ପଚପଟଣ ଖାଏ ତାକୁ ଭଲ ଲାଗେ ପଚପଟଣଟା ସେ ଖାଏ ଗ୍ୟାସ୍ଟା ପଡ଼ିଲେ ଭଲ ଲାଗିବନି ତ ସେ ବାସନଟା ଭଲ ଲାଗେ ପଞ୍ଚପଟଣ ବାସନଟା ତ ସେ ପଚପଟଣ ଖାଏ କିନ୍ତୁ ଝିଅ ସବୁ ପକାଇବ ପଚପଟଣ ତା'ପରେ କ'ଣ କି ସେ ଯେଉଁ ଟମାଟୋ ପିଆଜ ଏଗୁଡ଼ା ସବୁ ବାଛିକି ତରକାରୀ ପକେଇବ ଦୁନିଆ ନ କରେ ଖାଇବନି କିଛି ନାହିଁ ଖାଇବ ତାକୁ ବସିବ ଖାଇ ବସିବ ତାକୁ ଖୁଆଇ ଦେବି ତାହେଲେ ଜଲ୍ଦି ନହେଲେ ଘଣ୍ଟେ ଘଣ୍ଟେ ଘଣ୍ଟାରେ ଦୁଇ ଘଣ୍ଟା ଖାଇବ ବସିବ ଆଜ୍ଞା କ'ଣ ହେଲା ବନ୍ଦ ହେଇଗଲା ହଉ ହଉ ଯାଉଥିଲ ଓହୋ ଶୁଶୁ କରିଦେଲ ଭଲ କଲୁ ମୁଁ ସାଙ୍ଗେ ସାଙ୍ଗେ ବେଶୀ ଇଏ କରିକି ଯେ ତୁ ଶୁଶୁ କରିଦେଲୁ ନା ନା ନା
Ayo, ayo. Kembali lagi. Coming. Kali ke? Kembali kalian. Kembali yang sudah mati ujung. Ganesh dikhiwa. Lihat kok dikhiwa kalian berapa jodoh kita berapa tamtama lagi kalian ini. Nokai. Cukup kalian berapa? Saya tidak bosan nih. Saya tidak bosan nih. Jauh saya kota berapa sih? Jauh kota berapa sih? Nih. Nih kota berapa? Edi tara. Kota beri. Jauh sih. Sukar selain kota beri kan? Doi pun manis oh. Doi. Mau tinggal di kota ini juga terus. Sudah doi ya.